ଭାରତର ପକ୍ଷୀ ମୁହିଁ ନାମଟି ମୋ ମୁର୍ଗା। ମୃଗ ନୟନ ଭଳି ମୋ ଆଖି ଯୋଡ଼ା ଶୋଭା। ବ୍ରହ୍ମ ମୁହୂର୍ତ୍ତରେ ନିଦ୍ରା ତ୍ୟାଗିବା ମୋ ଧର୍ମ। ମନୁଷ୍ୟ ନିଦ୍ରା ତ୍ୟାଗିବା ସାହାଯ୍ୟ ମୋ କର୍ମ। ପ୍ରତି ଚତୁର୍ଥ ପ୍ରହରେ ନିତ୍ୟ ରାବ ଦିଏ। ସତର୍କ ଘଣ୍ଟା ବାଦନେ ସଭିଙ୍କୁ ଚେତାଏ। ବିଭା ହେବା ଦୁଲ୍ହାଙ୍କର ପଗଡ଼ି ଶୀର୍ଷରେ। ଶୋଭା ବଢ଼ାଏ ମୋ ପର ସୁନ୍ଦର ଆକାରେ। ପୂର୍ବ ଜନ୍ମ ପାପ କର୍ମେ ଜନ୍ମଟି ମୋହର। ତାପସ ରାକ୍ଷସଙ୍କର ମୁଁ ଅଟେ ଆହାର। ମୂଢ଼ ଜନେ ଲାଲସାରେ ବଦିଆଁ କରନ୍ତି। ଚାମୁଣ୍ଡା ପ୍ରେତ ପିଶାଚ ସ୍ଥାନେ ବଳି ଦିଅନ୍ତି। ମୋର ମାଂସ ଯେଉଁ ଜଣେ ଭକ୍ଷଣ କରନ୍ତି। ବୃହସ୍ପତି ଚନ୍ଦ୍ର ବୁଧ ଅଶୁଭ ଲଭନ୍ତି। ମୁହିଁ ଯେବେ ଦକ୍ଷିଣ ଦିଗକୁ ଚରୁଥାଏ। ମନୁଷ୍ୟ ଯାତ୍ରା କରିଲେ ତାଙ୍କ ଶୁଭ ହୁଏ। ଦକ୍ଷିଣରୁ ବାମ ଦିଗେ ଗମନ କରିଲେ ଦୁର୍ଲଭ ସୁଲଭ ପ୍ରାପ୍ତି ହୁଏ ସେହି କାଲେ। ଜ୍ୟୋତିଷ ବିଦ୍ୟାରେ ମୋର ଏହି ଗୁଣ ମାନ। ଲାଲ କିତାବରେ ଏହା ରହିଛି ପ୍ରମାଣ। ପାଲକ କର୍ତ୍ତାଟି ମୋର ଦରିଦ୍ର ବ୍ରାହ୍ମଣ। ଧନ ଲୋଭେ ଆମ୍ବକୁ ସେ ପାଲେ ଦୈନନ୍ଦିନ। ମା ସପ୍ତମଣ୍ଡାରେ ଜନ୍ମଟି ମୋହର। ଷଷ୍ଠ ଅଣ୍ଡାଟିରେ ଜାତ ଭଉଣୀ ପୁଇଁର। ଏଥୁ ଅନ୍ତେ ଦୁଇ ଭ୍ରାତା ଜନମ ହୋଇଲେ। ବାକି ସବୁ ଅଣ୍ଡାଯାକ ଘୁଲାଇଣ ଗଲେ। ତିନି ଭାଇ ଭଉଣୀ ମୋ ସଙ୍ଗେ 4 ଜଣ। ମାତାଙ୍କ କୋଳରେ ବଢ଼ୁ ଆନନ୍ଦ ହୋଇଣ। ସୁଖ ଦୁଃଖ ଭୋଗ କରି 3 ମାସ ଗତେ। ମହାଘୋର ସଙ୍କଟ ଆସିଲା ଆମ୍ଭ ସାଥେ। ଏକ ଚଣ୍ଡାଳ ଆସିଲା ପାଲକ ଗୃହକୁ। କିଣି ନେଲା ଏକ ଭାଇ ପୁଇଁ ଭଉଣୀକୁ। ବଦିଆଁ କରିଥିଲା ତା ଗୃହେ ପୁତ୍ର ହେଲେ। ବଲି ଦେବ ଦେବା ଦେବୀ ଠାରେ ଗଞ୍ଜା ପୁଇଁ ହଲେ। ଏମନ୍ତ ଚିନ୍ତେ ଚଣ୍ଡାଳ ଭାଇ ଭଉଣୀକୁ। ପୂଜା ଗୃହ ସ୍ଥାନ ନେଲା ବଲି ଦେବାକୁ। ଅରୁଆ ଚାଉଳ ପୁଞ୍ଜି ଧୂପ ଦୀପ ଦେଲା। ହାରି ଗୁହାରି କରିଣ ସିନ୍ଦୁର ମଖାଇଲା। ଗଞ୍ଜା ପୁଇଁ ଦୁହିଁଙ୍କର ଗୋଡ଼ ଧୋଇ ଦେଲା। ପୁଞ୍ଜି ଚାଉଳ ଖୁଆଇ ବଳିଦାନ କଲା। ମା ଦୁଇ ଭାଇଙ୍କୁ ଯେ କଂସେଇ କିଣିଲା। ବଣଭୋଜି ସକାଶେ ତିନିଙ୍କୁ ବିକ୍ରି କଲା। ମୁହିଁ ଏକ ହତଭାଗା ବଞ୍ଚିଲି ଶେଷରେ। ମୋର ପାଲି ଆଗମନ 2 ଦିନ ମଧ୍ୟରେ। ପାଲକ ଘରୁ କଂସେଇ ମୋତେ କିଣି ନେଲା। ଲୁହା ଜାଲି ପିଞ୍ଜୁରାରେ ଭର୍ତ୍ତି କରି ଦେଲା। ଅନ୍ୟ ଏକ କୁକୁଡ଼ା ଅନେକ ଆଣି ଭର୍ତ୍ତି କରେ। କେଜିରେ ଓଜନ କରି
ମାଂସ ବିକ୍ରି କରେ, ମୋ ସମ୍ମୁଖେ ହତ୍ୟା କରେ ଗୋଟି ଗୋଟି ସେହି। ଏହି ଦୃଶ୍ୟ ଦେଖି ମୋର ଆତ୍ମା ହୁଏ ଦହି, ଛନକ କାତରେ ଲୋମ ଟାଙ୍କୁରି ଉଠଇ, ଦେଖି ନ ଦେଖିଲା ପରି ଚାହିଁଥାଏ ମୁହିଁ। ମୃତ୍ୟୁ ଭୟରେ ମୋହର ସର୍ବାଙ୍ଗ ଶରୀର, ହରହର ହେଉଥାଏ ମୋ ଆତ୍ମା ଅନ୍ତର। ସାହା ଭରସା କେହି ମୋ ନାହିଁ ସେହିଠାରେ, ମହାଭୟ ଦୃଶ୍ୟମାନ କଂସେଇର ପୁରେ। ଅଳ୍ପ ସମୟ ମଧ୍ୟରେ ହତ୍ୟା ସେ କରିବ, ଏମନ୍ତ ଚିନ୍ତିଣ ହାହାକାର ମୋର ଅଙ୍ଗ। ଅକାଳ ମୃତ୍ୟୁ ମୋହର କପାଳ ଲିଖନ, ଦୈବ ଲିଖନ ତାହା କେ କରିବ ଆନ। ପୂର୍ବଜନ୍ମ ଅପକୀର୍ତ୍ତି ଦୁଷ୍କୃତକୁ ଭାବ, ସେହି ଫଳ ମୁଁ ନ ଭୋଗି କିଏ ବା ଭୋଗିବ। ଛନକା ସମୟ ଏକ ଗ୍ରାହକ ଆସିଲା, ମୋତେ କିଣିବା ପାଇଁ ସେ ମନସ୍ଥ କରିଲା। ଡେଣା ଧରି ନେଇଗଲା ସେ ମୂଢ଼ କଂସାଇ, ଡେଣା ଧରି ନେଇଗଲା ସେ ମୂଢ଼ କଂସେଇ। ନିର୍ମମ ହତ୍ୟା କରିଲା ଯଷ୍ଟି ପ୍ରହାରଇ, ହାରାମ ବୋଲିଣ ମୋର ପ୍ରାଣ ଛାଡ଼ିଗଲା। ମାଂସ ଓଜନ କରିଣ କଂସେଇ ବିକିଲା, ଜୀବକୁ ମାରିଣ ଯେହୁ ମାଂସକୁ ଭକ୍ଷଇ। ସେ ଜୀବ ବୈକୁଣ୍ଠପୁରେ ବାସ ତାଲ ହୋଇ, ମୋର ସ୍ଥୂଳ ଶରୀରକୁ ଗ୍ରାହକ ଭକ୍ଷିଲା। ସୂକ୍ଷ୍ମ ଶରୀର ମୋହର ମୁକ୍ତି ପ୍ରାପ୍ତ ହେଲା, ଲିପିବଦ୍ଧ କରେ ଚିନ୍ତି ଗଣେଶ ମେହେର, ଲିପିବଦ୍ଧ କରେ ଚିନ୍ତି ଗଣେଶ ମେହେର। ଭବସାଗରରୁ ତ୍ରାହି କର ଚକ୍ରଧର, ଭବସାଗରରୁ ତ୍ରାହି କର ଚକ୍ରଧର।